Hello everyone, welcome to Learner। ଆଜି ଆମେ ଦେଖିବା ବଡ଼ପଣର କିଛି ଇମ୍ପୋର୍ଟାଣ୍ଟ ଏମସିକ୍ୟୁ। ହେଲା, ଏହାକୁ କିଏ ଲେଖିଛନ୍ତି ନା ରାଧାନାଥ ରାୟ ଲେଖିଛନ୍ତି। ହେଲା, ତ ପ୍ରଥମ ଏମସିକ୍ୟୁ କ'ଣ? ବଡ଼ପଣ ରାଧାନାଥ ରାୟଙ୍କର କେଉଁ କବିତା ଅଟେ? ବ୍ୟଙ୍ଗ କବିତା। ହେଲା, ରାଧାନାଥ ରାୟ କେଉଁ ଯୁଗର କବି? ଆଧୁନିକ ଯୁଗର କବି। କାହା ଉଦ୍ଦେଶ୍ୟରେ କଟକଠାରେ ଦରବାର ବସିଥିଲା? ସାମନ୍ତ ଚନ୍ଦ୍ରଶେଖର ସିଂ ଉଦ୍ଦେଶ୍ୟରେ ବସିଥିଲା। କେଶରୀ ଔରସେ ତୁମେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ନା, ଏହା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ବହ୍ନି ଶିଖା ପରି ଊର୍ଦ୍ଧ୍ୱଗାମୀ କିଏ ଥିଲେ? ନା, ଉତ୍କଳର ଗଜପତି ଥିଲେ। ତାପରେ କବି ରାଧାନାଥ ଦରବାରରେ ଯୋଗ ଦେଉଥିବା ରାଜାମାନଙ୍କୁ ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାହିଁକି କହିଛନ୍ତି ନା, ସେମାନେ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। ହେଲା, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା ନା, ବାଜ ଓ ପାରା ପରି। ହେଲା, ତାପରେ ଦରବାରରେ ଯୋଗ ଦେଉଥିବା ରାଜାମାନଙ୍କ ସର୍ବସ୍ୱ କ'ଣ ଥିଲା? ସର୍ବସ୍ୱ ଗନ୍ତାଘର ଥିଲା। ଦୁଃଖୀ ରକ୍ଷୀଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ନା, କୁକୁତାଣ୍ଡ ଖୁଆଉଥିଲେ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ତାଙ୍କର ମାଲଖାନା ପୂର୍ଣ୍ଣ କରୁଥିଲେ? ନା, ପ୍ରଜାମାନଙ୍କର ଧନ ସମ୍ପତ୍ତିକୁ ଅପହରଣ କରି। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ସୁବ୍ୟୟରେ ଥାଏ। ବିଶ୍ୱ ବିଜୟ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଲେ? କାହିଁକି କାନ୍ଦି ପକାଇଲେ? ନା, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ସେ କାନ୍ଦି ପକାଇଲେ। ଆସିଥିଲେ ଫେରିଗଲେ ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ଉକ୍ତିଟି ବିଶ୍ୱବିଜୟ ଆଲେକ୍ଜାଣ୍ଡରଙ୍କର ଉକ୍ତି। ଭଙ୍ଗା ମାଠିରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ନା, ମଣିଷ ଜୀବନରୁ ଆୟୁ ସରିଯାଏ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ହୁଏ? ତାର କିପରି ଗତି ହୁଏ? ନା, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? କିପରି ହୁଏ? ନା, ଆୟୁ ଯଦି ବଢ଼ିଯିବ ତାହେଲେ, ଆୟୁ ଯଦି ବଢ଼ିଗଲେ ତାହେଲେ ଜୀବନର ମାୟା ବି ସେମିତି ଛାୟା ପରି ବଢ଼ି ବଢ଼ିଯାଏ। ହେଲା, ତାପରେ ବିଧାତା ଧର୍ମ ରୂପକ ପଥ ଗଢ଼ିଛନ୍ତି କାହିଁକି? ନା, ବିଧାତା ଧର୍ମ ରୂପକ ପଥ ଗଢ଼ିଛନ୍ତି ସଂସାରର ବାରିଧିକୁ ଅତିକ୍ରମ କରିବା ପାଇଁ। ବଡ଼ପଣ କହିଲେ କବି କ'ଣ ବୁଝାଇଛନ୍ତି? ନା, ବଡ଼ପଣ କହିଲେ କବି ଧର୍ମ ବା ଶାଶ୍ୱତ ମୂଲ୍ୟବୋଧ ଅର୍ଜନ କରିବା ବୁଝିଛନ୍ତି। କେଉଁ କାଳ ରାଜାମାନେ ପ୍ରଜାମାନଙ୍କୁ ନିଜର ସନ୍ତାନ ପରି ମନେ କରୁଥିଲେ? ନା, ପ୍ରାଚୀନ କାଳ ବା ପୂର୍ବକାଳ ରାଜାମାନେ ସନ୍ତାନ ବୋଲି ମନେ କରୁଥିଲେ। କବି ରାଧାନାଥ ରାୟ ଯଶକୁ କାହା ସହିତ ତୁଳନା କରିଛନ୍ତି? ନା, ଲମ୍ବି ଯାଉଥିବା ଛାୟା ସହିତ ତୁଳନା କରିଛନ୍ତି। ତ ଏତିକି ଥିଲା ତୁମର 20ଟି ଇମ୍ପୋର୍ଟାଣ୍ଟ ଏମସିକ୍ୟୁ। ହେଲା।